ବିଜେଡି ପ୍ରଚାର ପରିଚାଳନା କରୁଛନ୍ତି କି କୁଟେ ହଟାଇବାକୁ ସିଓଙ୍କୁ ଫେରାଦ ହେଲା ବିଜେପି। ଜଣେ ଆଇପିଏସ୍କୁ ସିଏମ୍ଙ୍କ ସ୍ୱତନ୍ତ୍ର ସଚିବ କରାଯିବା ଓଡ଼ିଶା ଇତିହାସରେ ପ୍ରଥମ। ଥାନା ସିଏମ୍ଙ୍କୁ ବ୍ୟବହାର କରି ଦଳୀୟ କାମରେ ଲଗାଉଥିବା ଅଭିଯୋଗ। ସରକାରୀ ଅଧିକାରୀଙ୍କ ପାଇଁ ବିଜେଡିର ଓକିଲାତି। ବିଜେପିର ଅଭିଯୋଗ ପରେ ହଟିବେ କି କୁଟେ? ଆଇପିଏସ୍ ଅଧିକାରୀ କରୁଛନ୍ତି ବିଜେଡି ପାଇଁ ନିର୍ବାଚନ ପରିଚାଳନା। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଡିଏସ୍ କୁଟେଙ୍କ ନାଁରେ ବିଜେପିର ସାଂଘାତିକ ଅଭିଯୋଗ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେପି। ପୂର୍ବତନ ରାଜ୍ୟସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ବିଜେପି ପ୍ରତିନିଧି ଦଳ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛନ୍ତି। କୁଟେ ପୂର୍ବରୁ ସମସ୍ତ ନିର୍ବାଚନ କାର୍ଯ୍ୟରେ ସମ୍ପୃକ୍ତ ଥିଲେ, କିନ୍ତୁ ଏବେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି। ଭାରତୀୟ ନିର୍ବାଚନ ଆୟୋଗ ଦିଲ୍ଲୀରୁ ଚିଠି ଲେଖିଛନ୍ତି ଯେ କୌଣସି ସରକାରୀ ଅଧିକାରୀ ଦଳୀୟ ନିର୍ବାଚନ କାମରେ ସମ୍ପୃକ୍ତ ହୋଇପାରିବେ ନାହିଁ, କିନ୍ତୁ କୁଟେ ନିର୍ବାଚନରେ ବିଜେଡିର ଟଙ୍କା ପରିବହନ କରିବା ଏବଂ ବାଣ୍ଟିବା ପାଇଁ ଆଇଆଇସି ଏବଂ ଏସ୍ପିମାନଙ୍କୁ ଧମକାଉଥିବା ଅଭିଯୋଗ କରିଛି ବିଜେପି। ବିରୋଧୀ ଦଳଙ୍କ ଏତଲା ପୋଲିସ ରଖୁନି, କିନ୍ତୁ ବିଜେଡି ନେତାଙ୍କ ଅଭିଯୋଗ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉଥିବା ଅଭିଯୋଗ କରିଛି ବିଜେପି। ଏହାସହ ରାଜନୈତିକ ଲୋକମାନଙ୍କୁ ଫୋନ୍ କରି ଗୋଟେ ଦଳୀୟ ଆଧାରରେ କାର୍ଯ୍ୟ କରୁଥିବା ଅଭିଯୋଗ କରିଛି ଦଳ। ତାଙ୍କର ମୋବାଇଲ ଫୋନ୍କୁ ସିଜ୍ କରାଯାଉ, ଯେତୋଟି ମୋବାଇଲ ବ୍ୟବହାର କରୁଛନ୍ତି ତାଙ୍କ ସିଡିଆର୍କୁ ଏକ୍ଜାମିନ୍ କରାଯାଉ ଏବଂ ସେ କାହା ସହିତ କଥା ହେଉଛନ୍ତି ଏ ବିଷୟରେ ସମଗ୍ର 4.5 କୋଟି ଓଡ଼ିଶାବାସୀ ଜାଣନ୍ତୁ ଏବଂ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ଏ ସଂକ୍ରାନ୍ତରେ ଦାବି ଦେଇଛୁ। ବିଜେପିର ଅଭିଯୋଗ ପରେ ସରକାରୀ ଅଧିକାରୀଙ୍କ ସପକ୍ଷରେ ଓକିଲାତି କରିବାକୁ ସାମ୍ନାକୁ ଆସିଛି ଶାସକ ଦଳ। ନିର୍ବାଚନ ହାରିବା ଭୟରେ ବିଜେପି ସରକାରୀ ଅଧିକାରୀଙ୍କ ଉପରେ ମିଛ ଆରୋପ ଲଗାଉଥିବା କରିଛି ଅଭିଯୋଗ। ଓଡ଼ିଶାର ଭାରତୀୟ ଜନତା ପାର୍ଟି ତାର ଗୋଟେ ଅଭ୍ୟାସଗତ ତ୍ରୁଟି ରହିଛି, ଯେତେବେଳେ ସେ ନିର୍ବାଚନ ଆସେ କି ସେମାନେ ସେ ନିର୍ବାଚନ ହାରିବାକୁ ଯାଉଛନ୍ତି ସେତେବେଳେ ସେମାନେ ସରକାରୀ ପଦରେ ଥିବା ସରକାରୀ ଅଧିକାରୀମାନଙ୍କ ଉପରେ ସେମାନେ ବିରୋଧାଭାସ ପ୍ରକାଶ କରନ୍ତି। ବିଭିନ୍ନ ଅଭିଯୋଗ ଆଧାରରେ କିଛି ଦିନ ଭିତରେ ରାଜ୍ୟର 6 ଜଣ ଆଇପିଏସ୍ ଏବଂ 2 ଜଣ ଆଇଏଏସ୍ ଅଧିକାରୀଙ୍କୁ ବଦଳି କରିବାକୁ ନିର୍ଦ୍ଦେଶ ଦେଇସାରିଛନ୍ତି ନିର୍ବାଚନ କମିଶନ। ଏବେ ପ୍ରଶ୍ନ, ବିଜେପିର ଏଭଳି ସଂକୀର୍ଣ୍ଣ ଅଭିଯୋଗ ପରେ ଡିଏସ୍ କୁଟେଙ୍କ ବିରୋଧରେ ବି ହେବ କି ସମାନ ଆକ୍ସନ? ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଆର୍କସ୍ ନ୍ୟୁଜ୍। ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।